ଆଧୁନିକ ବିଶ୍ୱର ଜନସଂଖ୍ୟା ଆସନ୍ତା 40 ବର୍ଷ ମଧ୍ୟରେ 30ରୁ 50% ବୃଦ୍ଧି ହେବାର ଅନୁମାନ କରାଯାଉଛି। ଏବେଠୁ ଖାଦ୍ୟଶସ୍ୟ, ପନିପରିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗେଇବାକୁ ପଡ଼ିବ। ଓଡ଼ିଶା କଥା ଚିନ୍ତା କଲେ ତାହା ଅତ୍ୟନ୍ତ ସମ୍ବେଦନଶୀଳ। ଅତ୍ୟନ୍ତ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ କାରଣରୁ ବ୍ୟାକ୍ଟେରିଆ ଜନିତ ରୋଗ ବିଶେଷ ଭାବରେ ପ୍ରଭାବିତ କରେ। ବାଇଗଣ, ଲଙ୍କା, ଟମାଟୋ ଆଦି ପରିବା ଗଛ ଝାଉଁଳା ରୋଗର ଶିକାର ହୁଅନ୍ତି। ଅମ୍ଳଯୁକ୍ତ ମାଟି ଝାଉଁଳା ରୋଗର ବିଶେଷ କାରଣ ଅଟେ। ଏସବୁ ଦୃଷ୍ଟିରୁ ବିଚାର କଲେ ଗଛର ମୂଳ ଅଂଶକୁ ବଦଳାଇ ଦେଇ ସୁସ୍ଥ ଚେରଯୁକ୍ତ ମୂଳ ସହିତ ଉପର ଅଂଶକୁ ସଂଯୋଗ କଲେ ଝାଉଁଳା ରୋଗ ବହୁ ପରିମାଣରେ କମିଯାଇଥାଏ। ତେଣୁ ଜଙ୍ଗଲରେ ଉଠୁଥିବା ଜଙ୍ଗଲୀ ବାଇଗଣ ଗଛକୁ ନିର୍ବାଚିତ ମା ଗଛ ଭାବେ ନିଆଯାଇ କଲମୀକରଣ କଲେ ରୋଗମୁକ୍ତ ବାଇଗଣ ଗଛ ସୃଷ୍ଟି ହୋଇ ଅଧିକ ଅମଳକ୍ଷମ ହୋଇଥାଏ। ପ୍ରଥମେ ଏକ ଉନ୍ନତ କିସମର ଅଧିକ ଅମଳକ୍ଷମ ବାଇଗଣ ମଞ୍ଜିକୁ ଏକ ପୋଟ୍ରେରେ ଚାରା ପକାଇବାକୁ ପଡ଼େ। ଠିକ୍ ସେହି ସମୟରେ ଜଙ୍ଗଲୀ ବାଇଗଣ, ଯେ ବିନା ସାର, ଅଳ୍ପ ପାଣି, ବିନା ଯତ୍ନରେ ଦୀର୍ଘ ଦିନ ବଞ୍ଚିପାରେ, ଯଥା ଜଙ୍ଗଲୀ କିମ୍ବା ଭେଜି ବାଇଗଣର ମଞ୍ଜିକୁ ଅନ୍ୟ ଏକ ପୋଟ୍ରେରେ ପକାଇ ଗଛ ହେବା ପାଇଁ ଛାଡ଼ି ଦିଆଯାଏ। ଉଭୟ ଚାରା ଗଛ ବଢ଼ି କୁଟାକ୍ଷ ମୋଟେଇ ହେବା ପରେ ଏହାକୁ କଲମୀକରଣ କରାଯାଇଥାଏ। ବର୍ତ୍ତମାନ ଉନ୍ନତ କିସମର ଚାରା ଗଛର ଅଗ୍ରଭାଗ ଏବଂ ଜଙ୍ଗଲୀ ବାଇଗଣର ଅଗ୍ରଭାଗକୁ ଧାରୁଆ ବ୍ଲେଡ୍ରେ ଅତି ସାବଧାନର ସହିତ କଟାଯାଇଥାଏ। ମୂଳ ମା ଗଛର କାଣ୍ଡକୁ 1 ଇଞ୍ଚରୁ ଦେଢ଼ ଇଞ୍ଚ ଲମ୍ବ ଭାବରେ କଟାଯାଏ ଏବଂ ଉନ୍ନତ କିସମର ଚାରାର ଉପର ଭାଗର ନିମ୍ନ ଅଂଶକୁ 1 ଇଞ୍ଚରୁ ଦେଢ଼ ଇଞ୍ଚ ଭି ସେପ୍ରେ କାଟି ଯୋଡ଼ାଯାଏ ଏବଂ ଛୋଟ କ୍ଲିପ୍ ସାହାଯ୍ୟରେ ତାକୁ ବାନ୍ଧି ରଖାଯାଏ। 10 ଦିନ ଭିତରେ ଉଭୟ ଗଛ ଯୋଡ଼ି ହୋଇଯାଇ ଏକ ହୃଷ୍ଟପୃଷ୍ଟ ଗଛ ହେବା ଯାଏ ବଢ଼ିବାକୁ ଛାଡ଼ି ଦିଆଯାଏ। କଲମୀ ବାଇଗଣର ଅନେକ ପ୍ରକାର ବେନିଫିଟ୍ ରହିଛି। ସେଥିରୁ ପ୍ରଥମ ହେଲା ଆପଣଙ୍କର ଝାଉଁଳା ରୋଗ। କଲମୀ ବାଇଗଣ କଲେ ସାଧାରଣତଃ ଝାଉଁଳା ରୋଗ କମିଯାଏ। ତା ଛଡ଼ା ଆମର ଯେଉଁ ପାଣି, କେଉଁଠି ବେଶୀ ପାଣି ଜମି ରହେ, କେଉଁଠି ପାଣି କମ୍ ଲାଗେ, ସେଥିରେ ମଧ୍ୟ ଆମର କଲମୀ ବାଇଗଣ କଲେ ନିଶ୍ଚିନ୍ତ ଲାଭବାନ ହୋଇପାରିବେ। ତା ଛଡ଼ା ଆମର ଯେଉଁ ମାଟିର ବିଭିନ୍ନ ପ୍ରୋବ୍ଲେମ୍ ରହିଛି, କେଉଁଠି ଆପଣଙ୍କ ଏସିଡ଼ିକ୍ ସଏଲ୍ ହେଉଛି, କେଉଁଠି ସାଲାଇନ୍ ସଏଲ୍, ସେଥିରେ ମଧ୍ୟ ଯଦି ଆମେ କଲମୀ ବାଇଗଣ କରିବା, ଆମେ ନିଶ୍ଚିତ ଭାବରେ ବେଶୀ ବେନିଫିଟ୍ ପାଇପାରିବା। ଭେଜି ବା ଜଙ୍ଗଲୀ ବାଇଗଣର ଚେର ଅଧିକ ଦିନ ବଞ୍ଚିବାକୁ ସାମର୍ଥ୍ୟ ଯୋଗାଇବା ଦ୍ୱାରା ଉତ୍ପାଦନର ସମୟସୀମା ଅଧିକ ମାସେ କିମ୍ବା ତଦ୍ରୁତ ସମୟ ଯାଏଁ ବଢ଼ିଯାଇଥାଏ। ସାଧାରଣ ବାଇଗଣ ଅପେକ୍ଷା 25 ଭାଗ ଅଧିକ ଫଳେ ଏବଂ ଝାଉଁଳା ରୋଗର ସମ୍ଭାବନା ରହେ ନାହିଁ। ତେଣୁ ଏଥିରେ ଚାଷୀ ବାଇଗଣ ସହିତ ଚାରା ବିକ୍ରି କରି ଅଧିକ ଲାଭବାନ ହେଇଥାଏ।